ଆପଣ କଣ ଜାଣନ୍ତି କି ହନୁମାନଙ୍କୁ ଅଷ୍ଟସିଦ୍ଧି ନବନିଧି କେ ଦାତା କାହିଁକି କୁହାଯାଏ? କାରଣ ସୀତା ମାତାଙ୍କ ବରଦାନ ଯୋଗୁଁ ହନୁମାନ 8ଟି ଅଲୌକିକ ସିଦ୍ଧିର ଅଧିକାରୀ ଏବଂ ନବନିଧିର ମଧ୍ୟ ମାଲିକ ହୋଇପାରିଥିଲେ। ଏହି ଅଷ୍ଟସିଦ୍ଧିର ନାମ ହେଲା ଅଣିମା, ମହିମା, ଗରିମା, ଲଘିମା, ପ୍ରାପ୍ତି, ପ୍ରାକାମ୍ୟ, ଈଶିତ୍ୱ, ବଶିତ୍ୱ। ଏହି ଅଷ୍ଟସିଦ୍ଧି ଶକ୍ତି ବଳରେ ସେ ନିଜକୁ ଅଣୁ ପରି ଛୋଟ ଏବଂ ଆକାଶ ପରି ବିଶାଳ କରିପାରନ୍ତି ଏବଂ ସେ ନିଜକୁ ପବନଠୁ ହାଲୁକା ଏବଂ ପଥରଠୁ ବି ଭାରୀ କରିପାରନ୍ତି। କେବଳ ସେତିକି ନୁହେଁ, ସେ ନଅ ପ୍ରକାରର ଅମୂଲ୍ୟ ସମ୍ପତ୍ତି ବା ନବନିଧିର ମଧ୍ୟ ମାଲିକ ଅଟନ୍ତି। ତାହା ହେଲା ପଦ୍ମ, ମହାପଦ୍ମ, ନୀଳ, ଶଙ୍ଖ, ମୁକୁନ୍ଦ, ନନ୍ଦ, ମକର, କଚ୍ଛପ ଓ ଖର୍ବ। ନିଧି ଭଳି ଏହି ନିଧିଗୁଡ଼ିକ ଭକ୍ତଙ୍କୁ ସୁଖ, ସମୃଦ୍ଧି ଓ ବିଜୟ ପ୍ରଦାନ କରିଥାଏ। ହନୁମାନଙ୍କ ଏହି ଅଲୌକିକ ଶକ୍ତି ଉପରେ ଆପଣଙ୍କର ବିଶ୍ୱାସ ଥିଲେ କମେଣ୍ଟରେ ଜୟ ହନୁମାନ ନିଶ୍ଚୟ ଲେଖନ୍ତୁ।